ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ସ୍ୱାଗତ କରୁଛି ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୂର୍ବ ଭଳି ଆଜି ମଧ୍ୟ ଜୀବନ ପରିବର୍ତ୍ତନ କଲା ଭଳି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ତ ଏହି ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନଙ୍କ ବୟସ 15ରୁ 28। ଅର୍ଥାତ୍ ଆପଣଙ୍କ ବୟସ ଯଦି 15ରୁ 28 ମଧ୍ୟରେ, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଉଛି ସ୍ପେଶାଲ। କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିଜେ ଆଜି ଅନୁତାପ କରିବେ କି ଆପଣ ଆପଣଙ୍କ ଜୀବନରେ କ'ଣ କରୁଛନ୍ତି, ଅର୍ଥାତ୍ ଆମେ ଆମ ଜୀବନରେ କ'ଣ କରୁଛେ। ତ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଭିଡ଼ିଓ ଆପଣଙ୍କ ଭାଗ୍ୟ ବଦଳାଇ ଦେବ ବୋଲି ମୋର ଆଶା, ବିଶ୍ୱାସ। ଏ ମନୁଷ୍ୟ ଜୀବନରେ ନିଜ ମନକୁ ଥରେ ପ୍ରଶ୍ନ କରିବା ଉଚିତ କି ମୁଁ ମୋ ଜୀବନରେ କ'ଣ କରୁଛି, ଆଉ ମୁଁ ବି ଯାହା କରୁଛି ତାହା ପ୍ରଥମତଃ କାହା ପାଇଁ କରୁଛି, ଦ୍ୱିତୀୟରେ କେତେବେଳେ କରୁଛି ଏବଂ ତୃତୀୟରେ କେଉଁଥିପାଇଁ କରୁଛି। ଜୀବନରେ ନିଜ ମନକୁ ଥରେ ଏମିତି ପ୍ରଶ୍ନ କରିଥିବା ବ୍ୟକ୍ତି ହୁଏତ ବିରଳ କିମ୍ବା 100ରୁ 2% ବ୍ୟକ୍ତି ଏପରି ପ୍ରଶ୍ନ କରିଥିବେ। କ'ଣ ଆପଣ ଏପରି ପ୍ରଶ୍ନ କରିଛନ୍ତି କି? ହଁ, ଏପରି ପ୍ରଶ୍ନ କରିଥିବେ, ମାତ୍ର ତାହାର ଯଥାର୍ଥ ଉତ୍ତର ଏବଂ ପ୍ରକୃତ ମାର୍ଗ ଆପଣ ପାଇନଥିବେ। ଏ ମାନବ ସମାଜରେ ନିଜକୁ ତିଷ୍ଠିବାକୁ ହେଲେ, ଅର୍ଥାତ୍ ନିଜକୁ ଏକ ସଫଳ ବ୍ୟକ୍ତି ହିସାବରେ ପରିଚୟ ଦେବାକୁ ହେଲେ, ପ୍ରଥମତଃ ମୁଁ କ'ଣ କରୁଛି, ନିଜ ମନକୁ ଥରେ ନୁହେଁ, ବାରମ୍ବାର ଏପରି ପ୍ରଶ୍ନ କରନ୍ତୁ। ଆଉ ହଁ, ଯେ ପର୍ଯ୍ୟନ୍ତ ଏହାର ପ୍ରକୃତ ଉତ୍ତର ମିଳିନାହିଁ, ସେ ପର୍ଯ୍ୟନ୍ତ ଏପରି ପ୍ରଶ୍ନ କରନ୍ତୁ। ଦେଖନ୍ତୁ, ମୁଁ କ'ଣ କରୁଛି, ଏପରି ପ୍ରଶ୍ନ ନିଜକୁ ପଚାରିବା କୌଣସି ସାଧାରଣ କଥା ନୁହେଁ। କାରଣ ଏହା ମାନବର ବର୍ତ୍ତମାନ ଠାରୁ ଆରମ୍ଭ କରି ଭବିଷ୍ୟତ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆଉ ଏହାର ଉତ୍ତରଟା ମିଳିବାଟା ଯେତିକି କଷ୍ଟ, ସେତିକି ସହଜ ମଧ୍ୟ। କାରଣ ଏହା ଆପଣଙ୍କ ମାନସିକ ଭାବନା ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ଏକ ଉଦାହରଣ ଦେଉଛି। ଆମେ ଆମ ଜୀବନରେ ଯେବେ ଘରଟିଏ ତୋଳିବା, ସେହି ସମୟରେ ଆମେ ସର୍ବଦା ଘରର ମୂଳଦୁଆକୁ ମଜବୁତ କରିଥାଉ। କାରଣ ଆମେ ଜାଣିଛେ, ତାହା କରିବା ଦ୍ୱାରା ଘରଟି ଦୀର୍ଘସ୍ଥାୟୀ ରହିବ। ସେହିପରି ମୁଁ କ'ଣ କରୁଛି, ଏପରି ଏକ ପ୍ରଶ୍ନ ଯାହା ଆମ ଜୀବନକୁ ବଦଳାଇ ଦେବାର ମୂଳ ପ୍ରଶ୍ନ, ଅର୍ଥାତ୍ ମୂଳଦୁଆ ସ୍ୱରୂପ। ମାତ୍ର ଏହି ମୂଳ ଅର୍ଥାତ୍ ମୁଖ୍ୟ ପ୍ରଶ୍ନଟିର ଉତ୍ତର ସମସ୍ତଙ୍କୁ ସଠିକ୍ ରୂପେ ମିଳିନଥାଏ। ମାତ୍ର ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କ'ଣ କରୁଛି, ଅର୍ଥାତ୍ ଆମେ କ'ଣ କରୁଛେ, ସେ ପ୍ରଶ୍ନଟିର ଉତ୍ତର ସମ୍ପୂର୍ଣ୍ଣ ରୂପେ ଆମେ ଭଲ ଭାବରେ ବୁଝିବା ଏକ କାହାଣୀ ମାଧ୍ୟମରେ। ତ ଆସନ୍ତୁ, ଆଉ ଡେରି ନକରି ସେ କାହାଣୀଟିକୁ ଆମେ ଆରମ୍ଭ କରିବା। ଥରେ ଗୋଟିଏ ଗ୍ରାମକୁ ଜଣେ ବୃଦ୍ଧ ସନ୍ନ୍ୟାସୀ ଜଣକ ଆସିଥାନ୍ତି ଏବଂ ସନ୍ନ୍ୟାସୀଙ୍କୁ ସେହି ଗ୍ରାମବାସୀ ଲୋକ ଦେଖି କିଏ କହିଲା ପାଗଳ, ତ କିଏ କହିଲା ଚୋର, ତ କିଏ କହିଲା ଡକାୟତ। ଏହିପରି ନାନା ପ୍ରକାରର ଥଟ୍ଟା ଏବଂ ବ୍ୟଙ୍ଗାତ୍ମକ ଭାବେ ବିଭିନ୍ନ କୌଶଳରେ ମଜା ଉଡ଼ାଇବାକୁ ଲାଗିଲେ। ମାତ୍ର ଜ୍ଞାନୀଗୁଣୀ ସନ୍ନ୍ୟାସୀ ଜଣକ ସେହିପରି ଭାବରେ ନିଜ ପାଟି ନ ଖୋଲି ଲୋକମାନଙ୍କର ଏପରି ବ୍ୟବହାରକୁ ଲକ୍ଷ୍ୟ କରିଛନ୍ତି। ଯେହେତୁ ସନ୍ନ୍ୟାସୀ ଜଣକ ଲୋକମାନଙ୍କର କଥାରେ କୌଣସି ପ୍ରତିକ୍ରିୟା, ଅର୍ଥାତ୍ ଟିକେ ହିଁ ପାଟି ଫିଟାଇ ନାହାନ୍ତି, ତେଣୁକରି ସବୁ ଲୋକ ବିସ୍ମୟ ସହକାରେ ଉଜ୍ଜଳ ମଣ୍ଡିତ ସନ୍ନ୍ୟାସୀଙ୍କର ମୁଖମଣ୍ଡଳକୁ ଚାହିଁ ରହିଥାନ୍ତି। ସବୁ ଲୋକ ଚୁପ୍ ହେବା ମାତ୍ରେ ହଠାତ୍ ସନ୍ନ୍ୟାସୀ ଜଣକ କହିଲେ, "ମୁଁ ଏ ଗ୍ରାମର ସମସ୍ତ ଲୋକମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଯାଉଛି। ଆଉ ଯିଏ ସେ ପ୍ରଶ୍ନର ଉତ୍ତର ଦେବ, ସେ ପ୍ରକୃତ ଜ୍ଞାନୀ ବୋଲି କେବଳ ମୁଁ ନୁହେଁ, ଏ ସମ୍ପୂର୍ଣ୍ଣ ଗ୍ରାମଯାକ ଲୋକ ତାକୁ ଜ୍ଞାନୀ ବୋଲି ଗ୍ରହଣ କରିବେ।" ହଠାତ୍ ସନ୍ନ୍ୟାସୀଙ୍କର ଏପରି ପ୍ରଶ୍ନ ଶୁଣି ସମସ୍ତ ଗ୍ରାମବାସୀ ଲୋକମାନେ ବିସ୍ମୟ ସହକାରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଗ୍ରାମବାସୀ ଲୋକ ସନ୍ନ୍ୟାସୀ ଜଣକଙ୍କୁ ଅନୁରୋଧ କରିଛନ୍ତି ପ୍ରଶ୍ନଟିକୁ ସମସ୍ତଙ୍କୁ କହିବା ପାଇଁ। ଏବଂ ସନ୍ନ୍ୟାସୀ ମଧ୍ୟ ଲୋକମାନଙ୍କର ଅନୁରୋଧ କ୍ରମେ ପ୍ରଶ୍ନ କରିଛନ୍ତି, "ହେ ଗ୍ରାମବାସୀ, ତୁମ ଦୈନନ୍ଦିନ ଜୀବନରେ ଗୋଟିଏ ଏପରି ମୁହୂର୍ତ୍ତ କୁହ କିମ୍ବା ଗୋଟିଏ ଦିନ, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଏପରି ମୁହୂର୍ତ୍ତ କଥା କୁହ ଯେ ଯେଉଁ ସମୟରେ ତୁମମାନଙ୍କୁ ଏ ଦୁନିଆର ସବୁଠୁ ଆନନ୍ଦମୟ ସମୟ ଲାଗେ।" ପ୍ରଶ୍ନର ଉତ୍ତରରେ ଗୋଟିଏ ଲୋକ କହିଲା କି ମୋତେ 24 ଘଣ୍ଟା ମଧ୍ୟରେ ଭଲ ଭଲ ଖାଦ୍ୟ ଖାଇବାକୁ ଭଲ ଲାଗେ, ଆଉ ସେଇ ସମୟଟା ହେଉଛି ମୋର ସବୁଠୁ ଆନନ୍ଦମୟ ସମୟ। ସେହିପରି ଅନ୍ୟ ଲୋକଟି କହିଲା କି ମୁଁ ଯେତେବେଳେ ଶୋଇପଡ଼େ, ମୋତେ ସେତେବେଳେ ମହା ଆନନ୍ଦ ମିଳେ, ଆଉ ସେଇ ସମୟଟା ହେଉଛି ମୋର ସବୁଠୁ ଆନନ୍ଦମୟ ସମୟ। ପୁନଶ୍ଚ ଅନ୍ୟ ଏକ ଲୋକ କହିଲା, ମୁଁ ଯେତେବେଳେ କୌଣସି ବିଳାସମୟ ଗାଡ଼ି ଚଲାଏ, ମୋତେ ସେତେବେଳେ ସ୍ୱର୍ଗୀୟ ଆନନ୍ଦ ମିଳେ, ଆଉ ସେଇ ସମୟଟା ହେଉଛି ମୋର ସବୁଠୁ ଆନନ୍ଦମୟ ସମୟ। ଏହିପରି ଭାବରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରକାର ମତ ଦେଲେ, ମାତ୍ର ସନ୍ନ୍ୟାସୀ ଜଣକଙ୍କୁ କାହାର ପ୍ରଶ୍ନ ସନ୍ତୁଷ୍ଟ କରିପାରିନଥିଲା। ତ ଏମିତି କ'ଣ ଥିଲା ସେ ପ୍ରଶ୍ନର ଉତ୍ତର? ଶେଷରେ ଜ୍ଞାନୀ ସନ୍ନ୍ୟାସୀ ଜଣକ ଉତ୍ତର କହିବାକୁ ବାଧ୍ୟ ହେଲେ ଏବଂ ଉତ୍ତରଟି ହେଉଛି, ମୁଁ କ'ଣ କରୁଛି, ଅର୍ଥାତ୍ ମୋ ନିଜ କର୍ମ କ'ଣ। ମାତ୍ର ଆପଣ ସମସ୍ତେ ନିଜର ବାସ୍ତବ କର୍ମକୁ ଭୁଲି ନିଜ ଭୋଗବିଳାସପୂର୍ଣ୍ଣ ଉତ୍ତର ସମସ୍ତେ ଦେଲେ। ତାହେଲେ ଆପଣ କେହି ବି ନିଜେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ତେଣୁକରି ଜୀବନର ପ୍ରକୃତ ଖୁସି ଓ ଆନନ୍ଦକୁ ଚିରସ୍ଥାୟୀ ରଖିବାକୁ ହେଲେ ସର୍ବପ୍ରଥମେ ଆପଣ କ'ଣ କରୁଛନ୍ତି ଥରେ ନୁହେଁ, ବାରମ୍ବାର ନିଜକୁ ଏପରି ପ୍ରଶ୍ନ କରିବା ଉଚିତ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ କର୍ମଠୁ ବଳିଆନ କେହି ନାହିଁ। ଆପଣ ଜାଣନ୍ତି ମଧ୍ୟ, କର୍ମ ବଳେ ଜଣେ ସାଧାରଣ ମଣିଷ ମଧ୍ୟ ନିଜ ଭାଗ୍ୟରେଖାକୁ ବଦଳାଇ ଦେଇପାରେ। ନିଜ କର୍ମଠାରୁ ଆଉ ଏ ଦୁନିଆରେ କିଛି ଆନନ୍ଦ ନାହିଁ। ମୁଁ କ'ଣ କରୁଛି ଏହା ଉପରେ ପ୍ରଥମେ ଧ୍ୟାନ ଦିଅ, କାରଣ ଆପଣଙ୍କର ବର୍ତ୍ତମାନର କର୍ମ ହିଁ ଆପଣଙ୍କର ଭବିଷ୍ୟତର ଫଳ। ମାତ୍ର ଯଦି ଆପଣ ନିଜ କର୍ମକୁ ଭୁଲି ଏ ମାୟା ରୂପକ ସଂସାରରେ ଖୁସିରେ ଜୀବନ କାଟନ୍ତି, ହୁଏତ ସେ ଖୁସି ଭବିଷ୍ୟତରେ ଆଉ ନଥିବ। କାରଣ ଆପଣ ଯେଉଁ ଖାଦ୍ୟ ପାଇଁ, ଯେଉଁ ଟଙ୍କା ପାଇଁ ବର୍ତ୍ତମାନ ଗର୍ବ କରୁଛନ୍ତି, ହୁଏତ ସେ ଖାଦ୍ୟ ଟଙ୍କା ଆପଣଙ୍କୁ ଆଉ ଭବିଷ୍ୟତରେ ମିଳିନପାରେ। ଆଉ ଯେଉଁ ବିଳାସମୟ ଗାଡ଼ି ଚଢ଼ି ଆପଣ ଉଲ୍ଲାସିତ ହେଉଛନ୍ତି ନା, ସେ ଗାଡ଼ି ମଧ୍ୟ ଭବିଷ୍ୟତରେ ଆଉ ନଥାଇପାରେ। ତେଣୁକରି ହେ ଆଜିର ଯୁବପିଢ଼ି, ଏ ଅସ୍ଥାୟୀ ବସ୍ତୁ ପଛରେ ନ ଦୌଡ଼ି ଆମେ ଆମ ନିଜର ପ୍ରକୃତ କର୍ମ ଉପରେ ହିଁ ସର୍ବଦା ଗୁରୁତ୍ୱ ଦେବା। କାରଣ ଦିନେ ନା ଦିନେ ଆପଣଙ୍କୁ ଏହି କର୍ମ ଏପରି ଏକ ସ୍ଥାନରେ ପହଞ୍ଚାଇ ଦେବ ଯେ ଆପଣ କେବେ ଜୀବନରେ ଆଶା କରିନଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଛି, ତ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସମ୍ପର୍କୀୟ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଏହିପରି ଜୀବନ ପରିବର୍ତ୍ତନ କଲା ଭଳି ମୋଟିଭେସନାଲ୍ ଭିଡ଼ିଓ ପାଇବାକୁ ହେଲେ ଜ୍ଞାନର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବନ୍ଦେ ମାତରମ୍।